ମୁଁ ଶ୍ରୀ ଶଙ୍କର୍ଷଣ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ ଜଗାଇର ଇଂରାଜୀ ବିଭାଗର ମୁଖ୍ୟ ଅଧ୍ୟାପକ। ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ମୁଁ ଡକ୍ଟର ହରପ୍ରିୟା ଦାସ, ପ୍ରାଧ୍ୟାପିକା, ସଂସ୍କୃତ ବିଭାଗ, କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ, ଜଗାଇ। ଉଚ୍ଚମାନର ଷଡ଼ଯନ୍ତ୍ରକୁ ଜାଲିଆତି କାଗଜପତ୍ର, ନିଯୁକ୍ତିରେ ଅନିୟମିତତା, ସାମ୍ନାକୁ ଆସିଲା ବଡ଼ ସତ। ହେବା ଦିନଠୁ ମୁଁ ଏ କଲେଜରେ ରହିଛି। 1/6/94 ଗ୍ରାଣ୍ଟ ପଲିସି ଯେତେବେଳେ ଆସିଲା, ସେତେବେଳେ ପ୍ରପୋଜାଲ ଗଲା ଗଭର୍ଣ୍ଣମେଣ୍ଟକୁ। ସେତେବେଳର ପ୍ରିନ୍ସିପାଲ ଅନନ୍ତ କୁମାର ଚାନ୍ଦ ଚଞ୍ଚକତା କରି ମୋତେ ଗ୍ରାଣ୍ଟ-ଇନ୍-ଏଡ୍ରୁ ବଞ୍ଚିତ କରି ଅନ୍ୟ କିଛି ସ୍ୱାର୍ଥ ଷ୍ଟାଫ୍ମାନଙ୍କୁ ନେଇ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ ମୋର ଏପ୍ରୁଭାଲ ପଠାଇ ନଥିଲେ। ତେଣୁ ଯାହା ସେଥିରୁ ବଞ୍ଚିତ ହେଇକି ମୁଁ ଗ୍ରାଣ୍ଟ ପାଇବାରୁ ବଞ୍ଚିତ ହୋଇ 2009 ବ୍ଲକ୍ ଗ୍ରାଣ୍ଟ ପାଇଲି। ଫାଷ୍ଟ ପୋଷ୍ଟ ସମସ୍ତେ ପାଇଲେ, ମୋ ଛଡ଼ା ଅନ୍ୟମାନେ। ସେଥିପାଇଁ ମୋର ଦୁଃଖ। ଦୁର୍ନୀତିରେ ବୁଡ଼ି ରହୁଛି କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ। କଲେଜ ବିରୁଦ୍ଧରେ ଅଭିଯୋଗ, 30 କୋଟି ଟଙ୍କାର ହରିଲୁଟ। ପ୍ରଥମେ ସେଠି ଆରମ୍ଭ ହୋଇଯାଇଛି ଦୁଇ ନମ୍ବରୀ କାରବାର। ତାପରେ ତତ୍କାଳୀନ ଯେଉଁ ଅଧ୍ୟାପକ ଥିଲେ ଅନନ୍ତ ଚାନ୍ଦ ଏବଂ ସେତେବେଳେ ଯିଏ ଥିଲେ ସମ୍ପାଦକ ଆଉ କିଛି ଏମ୍ ସି ମେମ୍ବର, ମିଳିତ ଭାବେ ସେମାନେ କିଛି ଅଧ୍ୟାପକମାନେ ଅନ୍ୟ ଜାଗାରେ ଚାକିରି କରୁଥିଲା ବେଳେ ତାଙ୍କ କତିରୁ ଜାଲିଆତି କରି ଏଠି ଜିଆଇ ମାନ୍ୟତା ପାଇବା ପାଇଁ ତାଙ୍କୁ ପୁଣି ଏଠି ନିଯୁକ୍ତି ଦେଇଛନ୍ତି। ଏବଂ ଏ ସମ୍ବନ୍ଧରେ ଶିକ୍ଷା ବିଭାଗର ଉପରିସ୍ଥ କର୍ମକର୍ତ୍ତାଙ୍କୁ ଲିଖିତ ଜଣାଯାଇଅଛି। କିନ୍ତୁ ଯାହା ଜଣାଯାଏ ଏଥିରୁ ସ୍ପଷ୍ଟ ଭାବେ ଯେ ଶିକ୍ଷା ବିଭାଗର ଉପରିସ୍ଥ କର୍ମକର୍ତ୍ତା ଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଇଏ ସବୁ ଦୁଇ ନମ୍ବରୀ କାରବାରରେ ଅଛନ୍ତି। ଦୁଇ ନମ୍ବରୀ ଅର୍ଥ ଏଟା ସ୍ପଷ୍ଟ ଭାବେ କହିବାକୁ ପଡ଼ିବ ଯେ ସେମାନେ ସବୁ ଅର୍ଥ କାରବାର କରିଛନ୍ତି, ନହେଲେ ଏଭଳି ଦୁର୍ନୀତିକୁ କେମିତି ସେମାନେ ପ୍ରଶ୍ରୟ ଦେଲେ? ତେବେ ସୂଚନା ଅନୁସାରେ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟରେ ଅଧ୍ୟାପକ ଓ ଅଧ୍ୟାପିକା ନିଯୁକ୍ତିରେ ଚଞ୍ଚକତା କରି 30 କୋଟିରୁ ଅଧିକ ଟଙ୍କା ଚଳୁ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ପଚାରୁନାହାନ୍ତି ଆମ ପରିବାରକୁ, କାହାରିକି ମେମ୍ବର ନାହାନ୍ତି କି ଗୋଟେ ସମ୍ମାନ ଦିଅନ୍ତି ନାହିଁ କିମ୍ବା କୌଣସି କାରଣରୁ କିଛି ପଚରା ବିଚାରା କରନ୍ତି ନାହିଁ। ତେବେ ଉକ୍ତ କଲେଜରେ ବର୍ତ୍ତମାନର ଅଧ୍ୟକ୍ଷା ତଥା ତତ୍କାଳୀନ ସଂସ୍କୃତ ବିଭାଗ ଅଧ୍ୟାପିକା ଡକ୍ଟର ହରପ୍ରିୟା ଦାସ, ଇତିହାସ ବିଭାଗର ଅଧ୍ୟାପକ ଅନନ୍ତ ଦାସ, ଅର୍ଥନୀତି ବିଭାଗର ଅଧ୍ୟାପକ ଦୀପ୍ତିଭୂଷଣ କାନୁନଗୋ, ଏଜୁକେସନ ଅଧ୍ୟାପକ ଏନ୍ ସି ଓଝା, ସରକାର ରାଜକୋଷରୁ ଛଅ ଜଣ ଅଧ୍ୟାପକ ଓ ଅଧ୍ୟାପିକା ଜାଲିଆତି କରି କୋଟି କୋଟି ଟଙ୍କାର ଆତ୍ମସାତ କରିଥିବାର ସୂଚନା ଅଧିକାର ତଥ୍ୟ ଏଥିରୁ ଅନୁସାରେ ସ୍ପଷ୍ଟ ଭାବେ ଜଣାପଡ଼ିଛି। ଯେ ଶିକ୍ଷା ବିଭାଗର ଉପରିସ୍ଥ କର୍ମକର୍ତ୍ତା ଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଇଏ ସବୁ ଦୁଇ ନମ୍ବରୀ କାରବାରରେ ଅଛନ୍ତି। ଦୁଇ ନମ୍ବରୀ ଅର୍ଥ ଏଟା ସ୍ପଷ୍ଟ ଭାବେ କହିବାକୁ ପଡ଼ିବ ଯେ ସେମାନେ ସବୁ ଅର୍ଥ କାରବାର କରିଛନ୍ତି। ତେବେ ଏନେଇ ଅଧ୍ୟକ୍ଷା ହରପ୍ରିୟା ଦାସଙ୍କୁ ପଚାରିବାରୁ ମ୍ୟାନେଜମେଣ୍ଟ ପୂର୍ବରୁ କ'ଣ କରିଛି ମୁଁ ଜାଣିନାହିଁ କହି ସଫେଇ ଦେଇଛନ୍ତି। ମୁଁ କିଛି ଜାଣେ ନାହିଁ। ମୁଁ 16/3/88ରେ ଏଠି ଜଏନ୍ କରିଛି ଏବଂ 1/4/19ରେ ମୁଁ ଏଠି ପ୍ରିନ୍ସିପାଲ ପଦରେ, ମାନେ ପ୍ରିନ୍ସିପାଲ ଚାର୍ଜ ନେଇଛି। ତାପରର କଥା ମୋତେ କହିବେ। ତା ପୂର୍ବରୁ କହିଲେ ଗଭର୍ଣ୍ଣିଂ ବଡି ସିଏ ଅନିୟମିତତା କରିଛନ୍ତି କି ନିୟମିତତା କରିଛନ୍ତି, ସେ ବିଷୟରେ ମୁଁ କେମିତି କହିବି ଆଜି 35 ବର୍ଷ ପରେ? ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏହାର ତଦନ୍ତ ହେବା ଦରକାର ଏବଂ ଏଥିରେ ଯିଏ ସମ୍ପୃକ୍ତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସେ କଲେଜକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ ସୂଚନା ଅଧିକାର ତରଫରୁ ମୁଁ ଆପଣମାନଙ୍କ ନିକଟରେ ଦାବି କରୁଛି। କରି ଖାଉଛନ୍ତି ଖାଉଛନ୍ତି, ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। କାହାକୁ ମାଂସ ଦେଇ ଖାଇବେ, କାହା ପାଖରୁ ଇଏ ଖାଇବେ, ଅନୁଭୂତ ବିଭିନ୍ନ ରକମ ସମସ୍ୟା ସେମାନେ କରୁଛ ଚାଲିଛନ୍ତି। ସନ୍ତୋଷ ମାହାନା, ବିଦ୍ୟାଧର ମହା କୁଲାରୀ, ଏସବୁ ଚାଲିଛନ୍ତି, ଦୁର୍ନୀତି କରି ଚାଲିଛନ୍ତି ବି, ଆଜି ଯା ସୁଦ୍ଧା ଚାଲୁଛନ୍ତି। କୌଣସି ପଦକ୍ଷେପ ତାଙ୍କ ଉପରେ ନିଆଯାଉ ନାହିଁ କି ଗଭର୍ଣ୍ଣମେଣ୍ଟ ବି ନେଉନାହିଁ।